ମାନେ 2024 ପାଇଁ ପୂଜା ଅଫର ରଖାହଉଛି ଯୋଉଟା କି ଜାନୁଆରୀ 2025 ଏକ ତାରିଖ ପର୍ଯ୍ୟନ୍ତ ଭାଲିଡିଟି ରହିବ ଯୋଉଟା କି ରଖାହେଇଛି 55,000 ଟଙ୍କାରେ ଆପଣଙ୍କୁ ଇଏ ମିଳିବ 55,000 ଟଙ୍କାରେ ଆପଣ ବର୍ତ୍ତମାନ ତାଙ୍କ ଲାଗି ମାତ୍ର 45,000 ଟଙ୍କା ଆପଣ ଦିଆହଉଛି 22,000 ଟଙ୍କାରେ ମାତ୍ର ଇଏ ମିଳିବ ନମସ୍କାର ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ଆଜି ଆମେ ଚାଷୀମାନଙ୍କ ପାଇଁ ଗଣେଶ ପୂଜାର ସ୍ପେଶାଲ ଅଫର ନେଇ ଆସୁଛୁ ବର୍ତ୍ତମାନ ଚାଷୀମାନେ ଏ ଅଫରର ଫାଇଦା ଉଠାଇ ପାରିବେ ତ ଆଜି ଆମେ ଅଛୁ ସ୍ମାର୍ଟ ଟେକ୍ ଆପଣ ଦେଖିପାରୁଥିବେ ସ୍ମାର୍ଟ ଟେକ୍ ଗୋଟେ ମାନେ ଚାଷୀ ଉପକରଣ ସେଲ୍ କରୁଥିବା ଗୋଟେ ବଡ଼ ଅନୁଷ୍ଠାନ ଭୁବନେଶ୍ୱରର ଯିଏକି ଚାଷୀମାନଙ୍କର ବିଭିନ୍ନ ଯନ୍ତ୍ରପାତି ଠାରୁ ଆରମ୍ଭ କରି ଯେତେକ ଛୋଟ ବିଜନେସ୍ ଆପଣ କରିବା ପାଇଁ ଚାହୁଁଛନ୍ତି ସମସ୍ତ ଯନ୍ତ୍ରପାତି ଆପଣଙ୍କର ସ୍ମାର୍ଟ ଟେକ୍ ଆପଣମାନଙ୍କୁ ଦେଇଦେଉଛି ବର୍ତ୍ତମାନ ଟାଇମ୍ରେ ପୂଜା ଅଫର୍ ଚାଲିଛି ଅଫର୍ର ସ୍ପେଶାଲ କ'ଣ ଆପଣମାନଙ୍କ ପାଇଁ ରହିଛି ଅଫର୍ ବିଷୟରେ ଜାଣିବା ଏବଂ କେଉଁ କେଉଁ ମେସିନ୍ ସବୁ ମିଳୁଛି ସେ ବିଷୟରେ ଜାଣିବା କିନ୍ତୁ ଆଜି ଆମେ ବିଶେଷ କରି କଥା ହେବା ପାୱାର ଟିଲର ଉପରେ ନୂଆ ନୂଆ ପାୱାର ଟିଲର ବହୁତ ଆସୁଛି ଓଡ଼ିଶା ମାର୍କେଟକୁ ସେ ପାୱାର ଟିଲରର ଦାମ କେତେ ଅଛି ପାୱାର ଟିଲର ଉପରେ ସବୁକିଛି ତଥ୍ୟ ଜାଣିବା ତେବେ ଆମ ପାଖରେ ରାଜେଶ ଭାଇ ଅଛନ୍ତି ଯିଏକି ଡିଟେଲ୍ସ ଆପଣମାନେ ଜଣାଇବେ ଭାଇ ନମସ୍କାର ନମସ୍କାର ଭାଇ ପ୍ରଥମେ ଆପଣଙ୍କର ସ୍ମାର୍ଟ ଟେକ୍ର ଲୋକେସନ କୋଉ ଜାଗାକୁ ଲୋକେସନ ଆମର ଭୁବନେଶ୍ୱର ହଂସପାଳ ଛକ ବାଲିଅନ୍ତା ବଜାରରେ ଆମର ଆସୁଛି ଯୋଉଟାକି ନିୟର ବାଇ ମସଜିଦ ପାଖରେ ଆସିବ ମେନ୍ ରୋଡ଼ରେ ଆସିବ ଆପଣଙ୍କର ଆଚ୍ଛା ସ୍ମାର୍ଟ ଟେକ୍ କ'ଣ ସବୁ ଯନ୍ତ୍ରପାତି ଡିଲ୍ କରୁଛୁ ସ୍ମାର୍ଟ ଟେକ୍ ବିଶେଷ କରି ଆମେ 7-8 ବର୍ଷ ହେଲାଣି ଯୋଉ ବ୍ୟବସାୟ କରୁଛୁ ପ୍ରଥମତଃ ଆମେ ଏଗ୍ରିକଲଚର ଚାଷୀମାନଙ୍କ ପାଇଁ କରୁଥିଲୁ ତାପରେ ଆମେ କୁଟୀର ଶିଳ୍ପ ଯୋଉମାନେ ଘରୋଇ ଉଦ୍ୟୋଗ କରିବା ପାଇଁ ଚାହୁଁଛନ୍ତି ଯେମିତି ବଡ଼ି ବ୍ୟବସାୟୀ ହେଲା ଅଟା ବ୍ୟବସାୟୀ ହେଲା ଆଉ ଧାନ କଳ ହେଲା ତେଲ ମିଲ୍ ହେଲା ଆଉ ବହୁତ ପ୍ରକାର ମିକ୍ସଚର ମେସିନ୍ ହେଲା ଏସବୁ ପ୍ରକାର ମେସିନ୍ ଆମେ ଲୋକମାନଙ୍କୁ ଯୋଗାଇ ଦେଇପାରୁଛୁ ଆଚ୍ଛା ଠିକ୍ ଅଛି ଆମେ କିନ୍ତୁ ବହୁତ ଗୁଡ଼ିଏ ମେସିନ୍ ଦେଖିବା ଏହା ସହିତ ଆମେ କଥା ହେବା ପ୍ରାଇସ୍ ବିଷୟରେ ମଧ୍ୟ କଥା ହେବା ଆଗକୁ ଆସନ୍ତୁ ମୋ ସହିତ ଆମେ ଗୋଟେ ମୁଣ୍ଡରୁ ଦେଖିଯିବା ଭାଇ ଆମେ ଦେଖିବା ଆଜି କୃଷି ଯନ୍ତ୍ରପାତି ଯେମିତିକି ପାୱାର ୱିଡର ଗୋଟେ ଦେଖିବା ଆଜ୍ଞା ଠିକ୍ ଅଛି ଏ ଯୋଉ ପାୱାର ୱିଡରଟି ଅଛି କୋଉ କମ୍ପାନୀର ଅଛି ଇଏ ଆମର ସିଙ୍କ ପାୱାର ରହୁଛି ସିଙ୍କ ପାୱାର କୋଉଠିଆ କମ୍ପାନୀ ଇଏ ଆମର ପଞ୍ଜାବର ରହୁଛି ଆଚ୍ଛା ଆଉ ଇଏ 10 HP ର ଆସିଛି ଯୋଉଟା କି ଓଡ଼ିଶାର ପ୍ରଥମ ଟାଇମ୍ ପାଇଁ ଆପଣ 10 HP ର ଆସିଛି ମାନେ ବଡ଼ଟା ବି ଆପଣ ଦେଖିପାରୁଥିବେ ବହୁତ ବଡ଼ଟା 10 HP ରହୁଛି 10 HP ରହୁଛି ପେଟ୍ରୋଲ ଇଞ୍ଜିନ ହଁ ଆଜ୍ଞା 10 HP ର ଆପଣ ଦେଖିପାରୁଥିବେ ବଡ଼ ଅଛି ଆପଣମାନେ ଆଧାରେ ଚାଷ କରିପାରିବେ ଭାଇ ଆଧାରେ କାଦୁଅ ଖରାଟିଆ ହବ ସବୁ ଆଧାରେ ଆପଣ ଶୁଖିଲା ଚାଷ କରିପାରିବେ କାଦୁଅ ଚାଷ କରିପାରିବେ କୋଡ଼ା ଖୁସା କରିପାରିବେ ହୁଡ଼ା ଟେକିପାରିବେ ମହି ଦେଇପାରିବେ ସବୁ ପ୍ରକାର କାମ ଯୋଉ ଗୋଟେ ଚାଷୀର ଯାହା ଆବଶ୍ୟକ ସବୁ ପ୍ରକାର କାମ ଆଧାରେ ଆପଣ କରିପାରିବେ ୱିଥ୍ ଡାଇନାମୋ ମଧ୍ୟ ରହୁଛି ଆଜ୍ଞା ଆଜ୍ଞା ଆଧାରେ ଲାଇଟ୍ ବି ଜଳିବ ଆଜ୍ଞା ଆଚ୍ଛା ଠିକ୍ ଅଛି କୁହନ୍ତୁ କେତେ କ'ଣ ଚାଷ କରିବ ଇଏ ଗୋଟେ ଘଣ୍ଟାକୁ ଯଦି 10 HP ଆପଣ ନେଉଛନ୍ତି ଆଧାରେ ଗୋଟେ ଘଣ୍ଟା 10-12 ଗୁଣ୍ଠ ଆପଣ ଚାଷ କରିପାରିବେ ଆଜ୍ଞା ଆଉ ସର୍ଭିସିଂ କେମିତି କ'ଣ ଦେବେ ସର୍ଭିସିଂ ଆଧାରେ ତ ଗୋଟେ ବର୍ଷ ଆଜ୍ଞା ଇଞ୍ଜିନ ଉପରେ ୱାରେଣ୍ଟି ରହୁଛି ଗିୟର ବକ୍ସ ଉପରେ ଆଜ୍ଞା ୱାରେଣ୍ଟି ରହୁଛି ଆଉ ସ୍ପେୟାର ପାର୍ଟ ସବୁ ଆଭେଲେବଲ୍ ରହୁଛି ଯାହା ବି ସ୍ପେୟାର ପାର୍ଟ ଦରକାର ଆମ କତିରୁ ଆପଣ ନେଇପାରିବେ ଠିକ୍ ଅଛି ତ ଆପଣ ଦେଖିଲେ ଏଥିରେ ବହୁତ କିଛି କାମ କରିହେବ ଆଧାରେ ରୋଟା ଭିଟର ମଧ୍ୟ ପଛରେ ଯୋଉ ଇଏ ଲାଗିପାରିବ ପିଟିଓ ସାଫ୍ଟ ଅଛି ପାଣି ପମ୍ପ ଆପଣ ଆଧାରେ ଲଗାଇପାରିବେ ଠିକ୍ ଅଛି ଆଧାରେ କେତେ କ'ଣ ତେଲ ଖାଇବ ଆଧାରେ ଗୋଟେ ଘଣ୍ଟା ଗୋଟେ ଲିଟର ଆଜ୍ଞା ତେଲ ଖାଉ ଲିଟର ତେଲରେ କେତେ ଚାଷ କହିଲେ 10-12 ଗୁଣ୍ଠ ଆଜ୍ଞା ଚାଷ ଲିଟର ତେଲରେ 10-12 ଗୁଣ୍ଠ ଚାଷ ଆପଣଙ୍କର ଆରାମସେ ହେଇଯିବ ଆଜ୍ଞା ଆଜ୍ଞା ଠିକ୍ ଅଛି ଆଧାରେ ବର୍ତ୍ତମାନ ପୂଜା ଅଫର ହଉ କିମ୍ବା ଆର ଦାମ କେତେ କୁହନ୍ତୁ ଆମର ବର୍ତ୍ତମାନ ଯୋଉ ପୂଜା ଅଫର ଆପଣ ଭିଡ଼ିଓ ମାଧ୍ୟମରେ ଗତ ବର୍ଷ ବି ରଖା ହେଇଥିଲା 2023 ପୁରା ପୂଜା ଅଫର 23 ପାଇଁ ରଖା ହେଇଥିଲା ବର୍ତ୍ତମାନ 2024 ପାଇଁ ପୂଜା ଅଫର ରଖା ହଉଛି ଯୋଉଟା କି ଜାନୁଆରୀ 2025 ଏକ ତାରିଖ ପର୍ଯ୍ୟନ୍ତ ଭାଲିଡିଟି ରହିବ ଯୋଉଟା କି ଆର ରେଟ୍ ରହିବ ଆପଣ ଯୋଉମାନେ ବି ସ୍କ୍ରିନଶଟ୍ ନେଇକି ଆସୁଛନ୍ତି 2024 ପୂଜା ଅଫର ନେଇକି ଆସୁଛନ୍ତି ତାଙ୍କ ମାନଙ୍କ ପାଇଁ ଯୋଉଠି ଆର କଷ୍ଟ ଅଧିକା ଥିଲା ବର୍ତ୍ତମାନ ତାର କଷ୍ଟ ଆପଣ ରଖା ହେଇଛି ଯୋଉମାନେ ସ୍କ୍ରିନଶଟ୍ ନେଇକି ଆସୁଛନ୍ତି ଏ ଗାଡ଼ିର 10 HP ଆପଣ 75,000 ଟଙ୍କା ମାତ୍ର ଆପଣଙ୍କୁ ଦିଆଯିବ ନାଇଁ ତ ଅଲଗା ଟାଇମ୍ରେ ଅଲଗା ଟାଇମ୍ରେ ଆମର ତାର 82,000-88,000 ଆମର ସେଲ୍ ହେଉଛି ବର୍ତ୍ତମାନ 75,000 ଫୁଲ୍ ଡିସ୍କାଉଣ୍ଟ କରିକି ଦିଆହେଉଛି ପୂଜା ପରେ ଯୋଉମାନେ ସ୍ମାଇଲ୍ ଓଡ଼ିଶାର ଭିଡ଼ିଓ ଦେଖି ସ୍କ୍ରିନଶଟ୍ ଯୋଉମାନେ ନେଇକି ଆସିବେ ତାଙ୍କୁ ଆର 75,000 ଟଙ୍କାରେ ଆପଣ ମିଳିବ ଠିକ୍ ଅଛି ଭାଇ ଏ ଯୋଉଟା ଅଛି କେଉଁ କମ୍ପାନୀର ଏଟା ବି ସେଇ ସିଙ୍କ ପାୱାର ରହୁଛି ଯୋଉଟା କି ଆପଣ ଲାଷ୍ଟ ଭିଡ଼ିଓରେ ଆମେ ବନା ହେଇଥିଲା ଯୋଉଟା କି ବହୁତ ଅଧିକା ସେଲ୍ ବି ହେଇଛି ଆଉ ତାର ଅପଡେଟ୍ ମଡେଲ ଆସିଛି ଯୋଉଟା କି ଆଗେ ସ୍କୋୟାର ଲାଇଟ୍ ଆସୁଥିଲା ଏବେ ଆମର LED ଲାଇଟ୍ ତା ଦେହରେ ଦିଆଯାଇକି ଆସୁଛି ଆଗେ ହାଲୋଜିନ୍ ଲାଇଟ୍ ଆସୁଥିଲା ଏବେ LED ଲାଇଟ୍ ଆସୁଛି ଆଉ ଏୟାର ଫିଲ୍ଟର ବି ତାର ଚେଞ୍ଜ ହେଇଛି ଆଉ ସାଇଲେନ୍ସର ଚେଞ୍ଜ ହେଇଛି ଆଉ ଆଧାରେ ବ୍ୟାଟେରୀ ସିଷ୍ଟମ୍ ବି ଅଛି ଆପଣ ଚାହିଁଲେ ଯୋଉ ଚାଷୀ ଭାଇମାନେ ଚାହିଁବେ ଆଧାରେ ଆପଣ ବ୍ୟାଟେରୀ ଆଉ ସେଲ୍ଫ ଷ୍ଟାର୍ଟ ସିଷ୍ଟମ୍ ବି ଆଧାରେ ଲଗାଇପାରୁଛି ଆଜ୍ଞା ଆଜ୍ଞା ଆଚ୍ଛା ଆଚ୍ଛା ବଢ଼ିଆ କଥା ତ ଇଏ କେତେ HP ର ଇଏ ଆପଣ 7.8 HP ର ଆଜ୍ଞା ଆସୁଛି ଶୁଖିଲା ଚାଷ କରିପାରିବେ କୋଡ଼ା ଖୁସା ବି କରିପାରିବେ ହୁଡ଼ା ଟେକିପାରିବେ ମଇ ଦେଇପାରିବେ ଆଉ କାଦୁଅ ଚାଷ କରିପାରିବେ ଧାନ ବିଡ଼ା କରିପାରିବେ ସବୁ ପ୍ରକାର କାମ ଆପଣ ଆଧାରେ ଗୋଟେ ଚାଷୀର ଯାହା ଆବଶ୍ୟକ ଆଧାରେ ବି ସବୁ କାମ କରିହେବ ଠିକ୍ ଅଛି ତ କୁହନ୍ତୁ ଆର ଦାମ କ'ଣ ଅଛି ଆଧାରେ 2024 ଯୋଉ ପୂଜା ଅଫର ଯୋଉମାନେ ବି ନେଇକି ଆସୁଛନ୍ତି ଆର କଷ୍ଟିଂ ଆପଣ ଥିଲା 65,000 ଟଙ୍କା ଥିଲା ଆଉ ବର୍ତ୍ତମାନ ତାର କଷ୍ଟ ଆପଣଙ୍କର ଫୁଲ୍ ଡିସ୍କାଉଣ୍ଟ କରିକି ରଖା ହେଇଛି 55,000 ଟଙ୍କାରେ ଆପଣଙ୍କୁ ଇଏ ମିଳିବ
55,000 ଟଙ୍କାରେ ଆପଣ ବର୍ତ୍ତମାନ ପୂଜା ଅଫର୍ରେ ଏହାକୁ କିଣିପାରିବେ। ନମ୍ବର ଦିଆହେଇଛି, ଆପଣ ଏ ନମ୍ବରରେ କଥା ହେଇଯାଆନ୍ତୁ ଭାଇଙ୍କ ସହିତ, ଭାଇଙ୍କ ସହିତ ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ଫୋନ୍ କରନ୍ତୁ। ଆଡ୍ରେସ୍ ଆମର ଭୁବନେଶ୍ୱରରେ ରହୁଛି, ଆଉ ଯେଉଁମାନେ ଆସ ସ୍କ୍ରିନ୍ଶଟ୍ ନେଇକି ଆସନ୍ତୁ। ସ୍ମାଇଲ୍ ଓଡ଼ିଶାର ଭିଡ଼ିଓ ଯେଉଁମାନେ ଦେଖିକି ଆସ ସ୍କ୍ରିନ୍ଶଟ୍ ନେଇକି ଆସନ୍ତୁ, ଯେଉଁ ମେସିନ୍ ଆପଣ ଦରକାର ସ୍କ୍ରିନ୍ଶଟ୍ ନେଇକି ଆସନ୍ତୁ, ନହେଲେ ଆମେ ହ୍ୱାଟ୍ସଅପ୍ କରୁ। ଆମର ରେଟ୍ ତ କୁହା ହେଇଛି ଭିଡ଼ିଓ ମାଧ୍ୟମରେ, ଆପଣ ଦେଖିକି ଆସିବେ। ତା ପାଖରେ ଆଉ ଗୋଟେ ଅଛି ମେସିନ୍ ଦେଖିବା ଭାଇ, ଏଇଟା କେଉଁ କମ୍ପାନୀ? ଏଇଟା ଆମର ରୟାଲ କିସାନ ରହୁଛି, 7 HP ର ଆସିବ। ଏ 7 HP ର ଆପଣ ଆସିବ, ଆଉ ଆର କଷ୍ଟ ଆପଣଙ୍କର ରହୁଛି ୟାଦରେ ବି ଆପଣ 32 ବେଡ଼୍ର ୟାଦରେ ଶୁଖିଲା ଚାଷ, କାଦୁଆ ଚାଷ, କୋଡ଼ା ଖୁସା, ହୁଡ଼ା ଟିକେ, ସବୁ ପ୍ରକାର କାମ ୟାଦରେ ଆପଣ କରିପାରିବେ ଆଜ୍ଞା। ଆଉ ଆର କଷ୍ଟ ଆପଣ ଏଇ ପୂଜା ଅଫର୍ରେ ରହିବ ମାତ୍ର 51,000 ଟଙ୍କା ରହିବ। 51,000 ଟଙ୍କା ମିଳିବ ଆଜ୍ଞା। ଆର କଷ୍ଟ 58,000 ଟଙ୍କା ଥିଲା, ବର୍ତ୍ତମାନ ଡିସକାଉଣ୍ଟ କରିକି ପୂଜା ଅଫର୍ ପାଇଁ ଯେଉଁମାନେ ବି ଆସୁଛନ୍ତି ସ୍କ୍ରିନ୍ଶଟ୍ ନେଇକି ଆସନ୍ତୁ। ସ୍ମାଇଲ୍ ଓଡ଼ିଶା 2024 ପୂଜା ଅଫର୍ ନେଇକି ଆପଣ ମାତ୍ର 51,000 ଟଙ୍କା ଦେଇକି ନେଇପାରିବେ। ଦେଖୁଥିବେ 51,000 ଟଙ୍କାରେ ଆପଣ ପାଇପାରୁଛନ୍ତି ଆଜ୍ଞା। ହଁ, ଯଦି ଚାହୁଁଛନ୍ତି ନେବା ପାଇଁ ନମ୍ବର ଦେଇଦେଇଛି ମୁଁ ଆପଣମାନଙ୍କୁ। ତେବେ ଆମ ପାଖରେ ଆଉ ଗୋଟେ ମଧ୍ୟ ରହୁଛି, ଏଇଟା କେଉଁ କମ୍ପାନୀ ଭାଇ? ଇଏ ବି 7 HP ର ଅଛି। 7 HP? ହଁ, 7 HP ର ଆସିବ, ଇଏ ବି ସେମ୍ କମ୍ପାନୀ ରୟାଲ କିସାନ ର। ଆଉ ଆଦରେ ଆପଣଙ୍କର ଆସିବ, ଆଦରେ ବି ଆପଣ ଶୁଖିଲା ଚାଷ, କାଦୁଅ ଚାଷ, କୋଡ଼ା ଖୁଜା ସବୁ ପ୍ରକାର କାମ ଆପଣ କରିପାରିବେ, ସବୁ କାମ କରିହେବ ଆଜ୍ଞା। ଆଚ୍ଛା, ଦେଖୁଥିବେ ଆମେ ଚଲେଇବା ମଧ୍ୟ ବହୁତ ସହଜ, ସମସ୍ତେ ଚଲେଇ ପାରିବେ, ଯେମିତିକି ମହିଳା ମଧ୍ୟ ଚାହିଁଲେ ଏହାକୁ ତାଙ୍କ କ୍ଷେତରେ ଚଲେଇ ପାରିବେ। ଛୋଟିଆ ମେସିନ୍ ହେଇଥିବାରୁ କାମ କିନ୍ତୁ ବଡ଼ କରିବ। ତ ଭାଇ ପେଟ୍ରୋଲ ଇଞ୍ଜିନ ଆଜ୍ଞା, ପେଟ୍ରୋଲ ଇଞ୍ଜିନ ଆଦରେ ୱାରେଣ୍ଟି? ଆଦରେ ୱାରେଣ୍ଟି 6 ମାସ ରହୁଛି, ଇଞ୍ଜିନ ଉପରେ ଆଉ ଗିୟର ବକ୍ସ ଉପରେ ଆପଣ 6 ମାସ ୱାରେଣ୍ଟି ରହୁଛି। ଆର ଦାମ କେତେ ଆସିବ? ଆର ଆପଣଙ୍କର କଷ୍ଟିଂ ରହୁଛି 51,000 ଟଙ୍କା ଥିଲା, ବର୍ତ୍ତମାନ ଆପଣ ଯେଉଁ ଚାଷୀ ଭାଇ ମାନେ 2024 ପୂଜା ଉପରେ ସ୍କ୍ରିନ୍ଶଟ୍ ନେଇକି ଆସୁଛନ୍ତି ସ୍ମାଇଲ୍ ଓଡ଼ିଶାର, ତାଙ୍କ ନାଗେ ମାତ୍ର 45,000 ଟଙ୍କା ପଡ଼ିବ। 45,000 ଟଙ୍କାରେ ଆପଣ ଚାହିଁଲେ ଏ ପାୱାର ୱିଡ଼ରଟିକୁ ନେଇପାରିବେ। ନମ୍ବର ଦେଇ ଯୋଗାଯୋଗ କରନ୍ତୁ ଫଟାଫଟ। ସେହିପରି ଆମ ପାଖରେ ଆଉ ଗୋଟେ ଅଛି, ଆଦରେ ପୁଣି ପଛରେ ରୋଟା ଭେଟର ଅଛି, ଆପଣ ଦେଖିପାରିବେ ପଛରେ ରୋଟା ଭେଟର ଅଛି। ଦେଖନ୍ତୁ ପଛରେ ରୋଟା ଭେଟର ଅଛି, କାମ କରିବା ପାଇଁ ଆଦରେ ବହୁତ ସହଜ। ଭାଇ କୁହନ୍ତୁ ଏଇଟା କେଉଁ କମ୍ପାନୀର? ଇଏ ଆମର ସନ୍ଫାର୍ମାର ରହୁଛି, ସନ୍ଫାର୍ମା କମ୍ପାନୀ ରହୁଛି, ଯେଉଁଟାକି ଶୁଖିଲା ଚାଷ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ପନିପରିବା ଚାଷ ଯେଉଁମାନେ ସ୍ପେଶିଆଲ କରୁଛନ୍ତି, ସେମାନଙ୍କ ହେଉଛି ଟିକେ ସେଣ୍ଟର ରୋଡ଼ରେ ଟିକେ ଭାଇବ୍ରେସନ ହେଉଛି, ତେଣୁ ତାଙ୍କ ଭାଇବ୍ରେସନ ଦରକାର ନାହିଁ, ସେ ଜାଗାରେ ଆକୁ ଆପଣ ୟୁଜ୍ କରିପାରିବେ। ତ ଆର କ'ଣ କେତେ ଚାଷ ହେବ? ଇଏ ଆପଣ ଗୋଟେ ଘଣ୍ଟାକୁ ଆପଣ ସେ 5 ଗୁଣ୍ଠୁ 6 ଗୁଣ୍ଠୁ ପର୍ଯ୍ୟନ୍ତ ଚାଷ କରିପାରିବେ। 5 ଗୁଣ୍ଠୁ କେତେ ଏଚ୍ପି ଇଞ୍ଜିନ କି? ଇଏ ଆପଣ 7.5 HP ର ପେଟ୍ରୋଲ ଇଞ୍ଜିନ ଆସିବ। ହଁ କୁହନ୍ତୁ, ଆର ଦାମ କେତେ ଆସିବ, କେତେ ସବସିଡ଼ି ମିଳିବ? ଆଦରେ ଆପଣଙ୍କର ରେଟ୍ ରହୁଛି, ଏଇଟା ତ 51,000 ଟଙ୍କା ଥିଲା, ବର୍ତ୍ତମାନ ଯେଉଁମାନେ ଆପଣ ଭିଡ଼ିଓ ମାଧ୍ୟମରେ ପୂଜା ଅଫର୍ରେ ଆସୁଛନ୍ତି, ଅଫର୍ରେ, ହଁ ହଁ, ତାଙ୍କ ପାଇଁ ମାତ୍ର 45,000 ଟଙ୍କାରେ ଇଏ ମିଳିବ। 45,000 ଟଙ୍କାରେ ଦେଖିପାରୁଥିବେ ବହୁତ ବଢିଆ ବ୍ୟାକ୍ ରୋଡ଼ରେ, ଏତେ ଶସ୍ତାରେ ଆପଣ ଓଡ଼ିଶାରେ କି ଇଣ୍ଡିଆରେ ବି ଦେଇପାରିବେନି, ବହୁତ ଶସ୍ତା ଏ ରେଟ୍ରେ ଆପଣ ଦିଆହେଉଛି, ଯେଉଁଟାକି ଭୁବନେଶ୍ୱରରେ ଆପଣ ମିଳିପାରିବ। ଆଦରେ ୱାରେଣ୍ଟି ମଧ୍ୟ 6 ମାସ? ହଁ, ଆଦରେ ୱାରେଣ୍ଟି ଆପଣ ଇଞ୍ଜିନ ଉପରେ ଗିୟର ବକ୍ସ 6 ମାସରେ 6 ମାସ ୱାରେଣ୍ଟି ରହୁଛି। ତା ସହିତ ଆମ ପାଖରେ ଆଉ ଗୋଟେ ଅଛି, ତାଠାରୁ ଆଉ ଟିକେ ଛୋଟ ହେବ, ଏହା ଉପରେ ମଧ୍ୟ କଥା ହେବ। ଭାଇ ଏଇଟା କେତେ ଏଚ୍ପି? ଇଏ ଆପଣ 6.5 HP ର ଆଜ୍ଞା ରହୁଛି, ଆଉ ଆଦରେ ଆପଣ ଶୁଖିଲା ଚାଷ, କାଦୁଅ ଚାଷ, କୋଡ଼ା ଖୁଜା ସବୁ ପ୍ରକାର ଯେଉଁ ଚାଷୀର ଯାହା ଆବଶ୍ୟକ ଆଦରେ ଆପଣ ସବୁ କାମ କରିପାରିବେ। କେତେ ଚାଷ କରିବେ? ଆଦରେ ଆପଣ 5 ଗୁଣ୍ଠୁ 6 ଗୁଣ୍ଠୁ ଆଜ୍ଞା ଗୋଟେ ଘଣ୍ଟାକୁ ଚାଷ କରିପାରିବେ। 5 ଗୁଣ୍ଠୁ ପେଟ୍ରୋଲ ଚାଲିବ? ଆଜ୍ଞା, ପେଟ୍ରୋଲ ଚାଲିବ। ତ ଦେଖିପାରୁଥିବେ ଇଏ ବି ମଧ୍ୟ ବଢିଆ ଗାଡ଼ିଟି ଅଛି, ଆପଣ ଚାହିଁଲେ ଆକୁ ନେଇ ଆପଣଙ୍କର ହଳ କରିପାରିବେ। ଏଇ କାଦୁଅ କରିପାରିବ? ହଁ, ଶୁଖିଲା ଚାଷ, କାଦୁଅ ଚାଷ ସବୁ ଆଜ୍ଞା। ଠିକ୍ ଅଛି, କେତେ ଆସିବ ଦାମ ଆର? ଆର କଷ୍ଟିଂ ତ ଆମର ଲାଷ୍ଟ ଭିଡ଼ିଓରେ ଆମେ ବନେଇଥିଲେ 38,000 ଟଙ୍କା ରହୁଛି ଆମର, ବର୍ତ୍ତମାନ ଆପଣ ଡିସକାଉଣ୍ଟ ହେଇକି ପୂଜା ଅଫର୍ ଯେଉଁମାନେ 2024 ଆସିବ କମ୍ପାନୀ ତରଫରୁ ଅଫର୍ ଦିଆହେଇଛି, ଆଉ 25 ଲାଷ୍ଟ ପର୍ଯ୍ୟନ୍ତ ମାନେ 25 ପର୍ଯ୍ୟନ୍ତ 2025 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଅଫର୍ ରହୁଛି 2024 ପୂଜା ଅଫର୍। ଆର ମାତ୍ର କଷ୍ଟ ରହୁଛି 32,000 ଟଙ୍କା ରହିବ। ଯେଉଁମାନେ ସ୍କ୍ରିନ୍ଶଟ୍ ସ୍ମାଇଲ୍ ଓଡ଼ିଶା ଭିଡ଼ିଓ ଦେଖୁଛନ୍ତି ଆଉ ସ୍କ୍ରିନ୍ଶଟ୍ ନେଇକି ଆସନ୍ତୁ, ତାଙ୍କୁ 32,000 ଟଙ୍କାରେ ଆପଣ ଏହାକୁ ନେଇପାରିବେ ଘରକୁ। ସେହିପରି ଆଉ କିଛି ମଧ୍ୟ ରହିଲା ଛୋଟ, ଦେଖିବା ଇଏ ସବୁ ବାରିଘର ଚାଷବାସ କରିବା ପାଇଁ ଠିକ୍ ଅଛି। ଭାଇ ଏଇଟା କ'ଣ ଅଛି? ଇଏ ଆପଣ ଯେମିତି ଛୋଟ ଚାଷୀ ଯେଉଁମାନେ ଘର ପାଖରେ କରୁଛନ୍ତି, ପନିପରିବା ଚାଷ କରୁଛନ୍ତି, ଓନ୍ଲି ପନିପରିବା ଚାଷ ସେମାନେ ବାଡ଼ିଘରେ କରୁଛନ୍ତି, ସେମାନେ ଅଧିକା ବଜେଟ୍କୁ ଯାଉନାହାନ୍ତି, ତେଣୁ କରି କମ୍ ବଜେଟ୍ରେ ସେମାନେ ଆସୁଛନ୍ତି। ଆର କଷ୍ଟ ମାତ୍ର ଆପଣଙ୍କର ଦିଆହେଇଛି 4-ଷ୍ଟ୍ରୋକ୍ ଇଞ୍ଜିନ୍ ରହିବ, ଆଉ କମ୍ ୱାଇଡ଼୍ରେ ଆପଣ କରିବେ, ଯେଉଁଟାକି ଆପଣ 2 ଫୁଟ୍ ରହୁଛି, 2 ଫୁଟ୍ ଆପଣ କମ୍ କରି 14 ଇଞ୍ଚ ବି କରିପାରିବେ। ଆଚ୍ଛା, 14 ଇଞ୍ଚ ବି ହେଇପାରିବ ଆଜ୍ଞା। ଆଉ ଆର କଷ୍ଟ ମାତ୍ର ରହୁଛି, ଆର 28,000 ଟଙ୍କା ରହୁଛି, ବର୍ତ୍ତମାନ ଡିସକାଉଣ୍ଟ ହେଇକି 2024 ପୂଜା ଅଫର୍ରେ ଆପଣ ଦିଆହେଉଛି 22,000 ଟଙ୍କାରେ ମାତ୍ର ଇଏ ମିଳିବ। 22,000 ଟଙ୍କାରେ ଆପଣ ନେଇପାରିବେ ଏଇଭଳିଆ ଛୋଟିଆ ମେସିନ୍ଟି। ଆପଣଙ୍କର ପରିବା ଚାଷ ଯଦି କରୁଛନ୍ତି ଏ ମେସିନ୍ଟା ଆପଣଙ୍କ ପାଇଁ ଠିକ୍ ରହିବ। କେତେ ଏଚ୍ପି କହିଲେ ଏଇଟା? ଇଏ ଆପଣଙ୍କର 139 CC ର ଆଜ୍ଞା ଆସୁଛି, 4-ଷ୍ଟ୍ରୋକ୍ ଇଞ୍ଜିନ୍ ଆସିବ, ଏକ୍ସିଲେଟର୍ ଟାଇପ୍ର ଆସିବ। ଠିକ୍ ଅଛି, ଆଦରେ କେତେ ୱାରେଣ୍ଟି? ଗୋଟେ ବର୍ଷ? ନା, 6 ମାସ ରହିବ ଆଜ୍ଞା। 6 ମାସ ଆଜ୍ଞା, ଠିକ୍ ଅଛି। ଏଇଟା ଭାଇ, ଏଇଟା ଆମର ପନିପରିବା ଚାଷ ଯେଉଁମାନେ ସ୍ପେଶିଆଲ କରୁଛନ୍ତି, ଯେଉଁମାନେ କମ୍ ୱାଇଡ଼୍ରେ କରିବା ଚାହୁଁଛନ୍ତି, ଏଇଟା ଏଇଟା ଆମର ଦେଖିଲେ 4-ଷ୍ଟ୍ରୋକ୍ ଇଞ୍ଜିନ୍, ଏଇଟା 2-ଷ୍ଟ୍ରୋକ୍ ଇଞ୍ଜିନ୍ ଆସିବ ଆଜ୍ଞା। ଆଚ୍ଛା ଆଚ୍ଛା, ଏଇଟା କେଉଁ କମ୍ପାନୀ? ଏଇଟା ଆମର ରହୁଛି ମିଶ୍ର ଆମର ରହୁଛି।
କେତେ କଣ ଚାଷ କରିବେ? ଆଦରେ ଗୋଟେ ଘଣ୍ଟା ଦୁଇ ଘଣ୍ଟାରୁ ଅଢେଇ ଘଣ୍ଟା ବାଗିଆ ଚାଷ କରିପାରିବେ? ଦୁଇ ଘଣ୍ଟା ଅଢେଇ ଘଣ୍ଟା କରିବେ ଚାଷ? ଆଜ୍ଞା, ମାନେ ପରିବା ଚାଷ ପାଇଁ? ଆଜ୍ଞା, ପରିବା ଚାଷ ପାଇଁ କୋଡ଼ା ଖୁସା ଯେଉଁମାନେ କହୁଛେ ବେଶୀ ଲାଖ ନେଉଛନ୍ତି। କେତେ କଣ ଦାମ ଆସିବ? ଆର ଆପଣ କଷ୍ଟିଂ ଥିଲା 23,500 ରହୁଥିଲା, ବର୍ତ୍ତମାନ ଯେଉଁମାନେ 2024 ର ପୂଜା ଅଫର ନେଇକି ଆସୁଛନ୍ତି ସ୍ପାଇନ୍ ଓଡ଼ିଶା ଭିଡ଼ିଓ ନେଇକି ମାତ୍ର 20,000 ଟଙ୍କାରେ ଆପଣ ମିଳିବ। 20,000? ଆଜ୍ଞା, ସେ ଭୁବନେଶ୍ୱରରେ ଆପଣ ମିଳିବ, ବାହାରକୁ ଯିବାକୁ ପଡ଼ିବ ନାହିଁ। ଗୋଟେ ବର୍ଷ ୱାରେଣ୍ଟି ଅଛି? ନା, 6 ମାସ ରହିବ। 6 ମାସ ୱାରେଣ୍ଟି? ସବୁ ମେସିନ୍ ଉପରେ 6 ମାସ ପ୍ରାୟ ୱାରେଣ୍ଟି ରହୁଛି। 6 ମାସ ୱାରେଣ୍ଟି ରହୁଛି। ନମ୍ବର ଦେଇଦେଇଛି, କଥା ହୁଅନ୍ତୁ, ଆପଣ ଚାହିଁଲେ ମଧ୍ୟ କିଣିପାରିବେ। ଭାଇ ମେସିନ୍ ପଠେଇ ହବ କି? ଜଣେ ପେମେଣ୍ଟ କରିଦେଲେ ହବ? ଆପଣ ଆମର ଅଲ୍ ଓଭର ଓଡ଼ିଶା, ଅଲ୍ ଓଭର ଇଣ୍ଡିଆ, ପ୍ରତ୍ୟେକ ଚାଷୀ ଭାଇ ମାନେ ଯୋଉଠୁ ବି କଲ୍ କରୁଛନ୍ତି ତାଙ୍କୁ ପଠା ଦିଆଯାଉଛି। ଟ୍ରାନ୍ସପୋର୍ଟ ଚାର୍ଜ ଆମେ କହିଦେଉଛୁ, କେଉଁ ଟ୍ରାନ୍ସପୋର୍ଟ ମାଧ୍ୟମରେ ଯାଉଛି କି ବସ୍ ମାଧ୍ୟମରେ ଯାଉଛି ସେଟା ଆମେ କହିଦେବୁ। ସେଟା ହେଉଛି କଷ୍ଟମର ରହିବ, ସେଟା କେତେ ଚାର୍ଜ ହେବ, ମିନିମମ୍ ଚାର୍ଜ ଯାଇକି ଆପଣ ଘର ପାଖରେ କି ଆପଣ ଜିଲ୍ଲାରେ ପହଞ୍ଚିଯିବ। ଠିକ ଅଛି, ଏଇଟା କି ମେସିନ୍ ଅଛି ଭାଇ? ଏଇଟା କୋଉ ସେ କୋଡ଼ା ଖୁସା କରିବା ପାଇଁ ଯେଉଁମାନେ ଫୁଟେ ଭିତରେ ଆପଣ କୋଡ଼ା ଖୁସା କରିବା ପାଇଁ ଚାହୁଁଛନ୍ତି ସେ ଚାଷୀମାନଙ୍କ ପାଇଁ ଏ ମେସିନ୍ ଅଛି। ଆଚ୍ଛା, ଆର ଷ୍ଟାର୍ଟଟା କେମିତି କ'ଣ? ଷ୍ଟାର୍ଟ ଆପଣ ମ୍ୟାନୁଆଲ୍ କରିବେ? ମ୍ୟାନୁଆଲ୍ ଷ୍ଟାର୍ଟ? ଆଚ୍ଛା ଆଚ୍ଛା, କୁହନ୍ତୁ ଆର କ'ଣ ୱାରେଣ୍ଟି ଫ୍ୱାରେଣ୍ଟି ରହୁଛି? ଆଉ ୱାରେଣ୍ଟି 6 ମାସ ରହିବ। ଆଜ୍ଞା, ପୂଜା ଅଫର୍ରେ କ'ଣ କେତେ ମିଳିବ? ପୂଜା ଅଫର୍ରେ ଆପଣ 17,500 ଥିଲା, ବର୍ତ୍ତମାନ ଯେଉଁମାନେ ପୂଜା ଅଫର୍ ନେଲେ ମାତ୍ର 15,000 ଟଙ୍କାରେ ଆପଣ ଭୁବନେଶ୍ୱରରେ ସ୍ମାର୍ଟଟେକ୍ରେ ଆସି ମିଳିବ। 15,000 ଟଙ୍କାରେ ଆପଣ ୟାକୁ ନେଇପାରିବେ। ନମ୍ବର ଦେଇଦେଇଛି, ଫଟାଫଟ କଲ୍ କରନ୍ତୁ। ଯାହା ବି ମେସିନ୍ ଦେଖୁଛନ୍ତି ଆପଣଙ୍କୁ 6 ମାସ ୱାରେଣ୍ଟି ମିଳିଯାଉଛି। ଏହା ସହିତ ମେସିନ୍ ଆପଣଙ୍କ ଘର ପାଖକୁ ଦିଆଯିବ। ଡେଲିଭରି ଚାର୍ଜଟା କାହାର ରହିବ? ଡେଲିଭରି ଚାର୍ଜ ପ୍ରତ୍ୟେକ କଷ୍ଟମର ରହିବ, କଷ୍ଟମରମାନଙ୍କର ରହିବ। ଚାହୁଁଛନ୍ତି ଆଉ କିଛି ମଧ୍ୟ କଥା ହେବା? ଭାଇ କୁହନ୍ତୁ, ଯେତେବେଳେ ଜଣେ କିଣିନେବ ଗାଡ଼ି, ଧରନ୍ତୁ କିଛି ହୋମ୍ ସର୍ଭିସ ଆବଶ୍ୟକ ପଡ଼ିଲା, ଘରେ ଯାଇ ଦେବା ପାଇଁ ପଡ଼ିବ, ଆପଣଙ୍କ ପିଲା ଅଛନ୍ତି ଘରେ? ଆମର ମେକାନିକାଲ ରହୁଛନ୍ତି, ଯୋଉଟାକି ଆପଣ ଘରେ ଯାଇକି ଆମେ କରିପାରିବେ, ସେଟା ଚାର୍ଜେବଲ ରହିବ, ଆମେ କରିପାରିବେ। ଆଉ ଦ୍ୱିତୀୟ ଜିନିଷ ହେଉଛି ଆମେ ଭିଡ଼ିଓ କଲ୍ ମାଧ୍ୟମରେ ତାକୁ ସର୍ଭିସ ଦେଉଛୁ, ଯେହେତୁ ଭିଡ଼ିଓ କଲିଂ ମାଧ୍ୟମରେ ସର୍ଭିସ ଦେଲେ କଷ୍ଟମର ନିଜେ ବି ସେ କାମ କରିପାରିବେ। ଯୋଉଟା ସ୍ପେୟାର ପାର୍ଟ ଆମ କତିରେ ସବୁ ଜାଗା ଆଭେଲେବୁଲ ରହୁଛି, କିଛି ଅସୁବିଧା ନାହିଁ। ଯୋଉଠୁ ସ୍ପେୟାର ପାର୍ଟ ଦରକାର ଆପଣ ଫଟୋ ଉଠେଇକି ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆମେ ତାର ପ୍ରାଇସ୍ ଦେଇଦେଉଛୁ। ଆପଣ ପେମେଣ୍ଟ ପଠାଇଲେ ଆମେ ବାଇ ପୋଷ୍ଟାଲ କି ବାଇ ବସ୍ ମାଧ୍ୟମରେ ପଠାଇ ଦେଉଛୁ, 24 ଘଣ୍ଟା 48 ଘଣ୍ଟା ଭିତରେ ଆପଣ ଘର କତିରେ ଯାଇ ପହଞ୍ଚି ପାରିବେ। ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ, ବର୍ତ୍ତମାନ ପୂଜା ଅଫର୍ରେ ଯଦି ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି ନମ୍ବରରେ କଲ୍ କରିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।